ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଯାହା ଭିଡ଼ିଓ ପ୍ରଥମେ ସର୍ବପ୍ରଥମେ ଛାଡ଼ିବି, ଆପଣ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏବେ ଏବେ ନୂଆ ଅପଡ଼େଟ୍ ଗୋଟେ ଆସିଛି ଯେ ଓଡ଼ିଆ ସିନେ ଜଗତର ବେଷ୍ଟ କଣ୍ଠଶିଳ୍ପୀ ଏଇନା କହିଲେ ହ୍ୟୁମାନ ସାଗରଙ୍କୁ ହିଁ ବୁଝାଉଥାଏ। ହ୍ୟୁମାନ ସାଗର ପରି ଏଭଳି ଏକ କଣ୍ଠଶିଳ୍ପୀ, ଯାହାକି ମନ ଛୁଆଁ ଗୀତ ସେ ଦେଇଥାନ୍ତି। ଏପରିକି ତାଙ୍କ ସାଙ୍ଗରେ ଏପରିକି ଆଜି ଗୋଟେ ଦୁର୍ଘଟଣା ଘଟିଛି ଯେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ସେ ଦୁର୍ଘଟଣାଟି କ'ଣ? ବେଶୀ ବଡ଼ କିରି ନୁହଁ, କିନ୍ତୁ ସିମ୍ପଲ୍ରେ ଘଟିଛି, କିନ୍ତୁ ଆପଣ ବି ନିହାତି ଜାଣିବା ଦରକାର। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରନ୍ତୁ। ଆଜି ଆମେ ଜାଣି ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅସୁବିଧା କିପରି ହେଲା। ମିଲନ ଷ୍ଟୁଡ଼ିଓରେ ଯେତେବେଳେ ଗୀତ ସୁଟିଂ ଚାଲି ରେକର୍ଡ଼ ଚାଲିଥିଲା, ସେତେବେଳେ ହ୍ୟୁମାନ ସାଗରଙ୍କର ହୋସ୍ ଉଡ଼ି ଯାଇଥିଲା ବା ଅଚେତ ହୋଇଯାଇଥିଲେ। ଏପରିକି ଏକା ସାଙ୍ଗରେ 13ଟି ଗୀତ ସେ ବୋଲିଥିଲେ। 13ଟି ଗୀତ ବୋଲିବା ପରେ କିଏ ବା ଏତେ ସମୟ ଧୈର୍ଯ୍ୟ ଧରି ରହିପାରିବ? ସେ 13ଟି ଗୀତ ଯେତେବେଳେ ଗାଇବାକୁ ଚାହିଁଥିଲେ, 13ଟି ଗୀତ ଗାଇସାରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଉପରେ କିଛି ପ୍ରୋବ୍ଲେମ୍ ପଡ଼ିଥିଲା, ଯାହାଫଳରେ କି ସେ ଅଚେତ ହୋଇପଡ଼ିଥିଲେ। ଏପରିକି ଅଚେତ ହେବା ପରେ କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଯେତେବେଳେ ଭଲ ହେବାକୁ ଆସିଲା, ପୁଣି 4ଟି ଗୀତ ଗାଇଥିଲେ। ଏଇଭଳି ପୁଣି ତାଙ୍କୁ ମିଲନ ଷ୍ଟୁଡ଼ିଓର କମ୍ପ୍ରେସର୍ ବାଧ୍ୟ କରିଥିଲେ ଯେ ଆଉ 4ଟି ଗୀତ ଗାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ହ୍ୟୁମାନ ସାଗରଙ୍କ ଯଦି ଆପଣ ବଡ଼ ଫ୍ୟାନ୍ ହୋଇଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।